ଆଜି ଆମେ ଦେଖିବା ସକ୍ରେଟିସ୍ଙ୍କ ବ୍ୟତୀତ ଅନ୍ୟ ଦାର୍ଶନିକ ଏବଂ ସେ ସମୟର ରାଜ୍ୟ ବ୍ୟବସ୍ଥା ପ୍ଲାଟୋଙ୍କ ଦର୍ଶନକୁ କିପରି ପ୍ରଭାବିତ କରିଥିଲା ଏବଂ ଶେଷରେ ପ୍ଲାଟୋଙ୍କ ଆଦର୍ଶ ଗଣରାଜ୍ୟରେ ନାଗରିକଙ୍କ କର୍ମ ଅନୁସାରେ ପଦାନୁକ୍ରମକୁ ଭାରତୀୟ ଜାତି ବ୍ୟବସ୍ଥା ସହିତ ତୁଳନା କରିବା। ଏହି କ୍ରମରେ ପ୍ରଥମେ ଆସନ୍ତି ପାଇଥାଗୋରାସ୍। ଆମେମାନେ ଅଧିକାଂଶ ପାଇଥାଗୋରାସକୁ ହାଇସ୍କୁଲ ଗଣିତରୁ ଜାଣୁ। ତ୍ରିଭୁଜର ଉପପାଦ୍ୟ a ସ୍କୋୟାର ପ୍ଲସ୍ b ସ୍କୋୟାର ଇକ୍ୱାଲ୍ ଟୁ c ସ୍କୋୟାର। କିନ୍ତୁ ପାଇଥାଗୋରାସ୍ ଜଣେ ଗଣିତଜ୍ଞ ଅପେକ୍ଷା ବହୁ ପ୍ରତିଭାର ଅଧିକାରୀ ଏବଂ ଅଧିକ ଆକର୍ଷଣୀୟ ଥିଲେ। ସେ ଥିଲେ ଏକାଧାରରେ ଜଣେ ଗଣିତଜ୍ଞ, ଜଣେ ରହସ୍ୟବାଦୀ, ଜଣେ ଧାର୍ମିକ ନେତା। ପ୍ରାୟ ଖ୍ରୀଷ୍ଟପୂର୍ବ 530ରେ ଦକ୍ଷିଣ ଇଟାଲୀରେ ଏକ ସମ୍ପ୍ରଦାୟ ସେ ପ୍ରତିଷ୍ଠା କରିଥିଲେ, ଏକ ଆଶ୍ରମ। ପ୍ରାୟ ତାଙ୍କ ଅନୁଗାମୀମାନେ ଏକାଠି ରହୁଥିଲେ, କଠୋର ନିୟମ ପାଳନ କରୁଥିଲେ, ବିନ୍ସ ଖାଉନଥିଲେ, ଧଳା କୁକୁଡ଼ାକୁ ଛୁଁ ନଥିଲେ, ଦୀପ ପାଖରେ ଦର୍ପଣରେ ଦେଖୁନଥିଲେ। ଅଜବ ନିୟମ, କିନ୍ତୁ ଅଜବତା ତଳେ ଏକ ଗଭୀର ଧାରଣା। ସଂଖ୍ୟା ହେଉଛି ଚରମ ବାସ୍ତବତା। ଥେଲ୍ସ କହିଥିଲେ ଜଳ ହେଉଛି ଚରମ ବାସ୍ତବ ଅବସ୍ଥା। ସବୁ ଜୀବଜନ୍ତୁ, ଗଛ, ଲତା, ସ୍ଥାବର, ଜଙ୍ଗମ, ପାହାଡ଼, ପର୍ବତ, ଏପରିକି ଆକାଶ ସବୁ ଜଳର ସୃଷ୍ଟି ଏବଂ ପରିଶେଷରେ ଜଳରେ ହଜିଯିବ। ଆରମ୍ଭରେ ସବୁ ଥିଲା ଜଳ, ଶେଷରେ ରହିବ କେବଳ ଜଳ। ଆନାକ୍ସିମେନେସ୍ କହିଥିଲେ ବାୟୁ ଚରମ ବାସ୍ତବତା, ଜଳ ନୁହେଁ। ଆନାକ୍ସିମେଣ୍ଡର କହିଥିଲେ ଚରମ ବାସ୍ତବ ହେଲା ଅନାଦି ଅନନ୍ତ ଏକ ଶକ୍ତି ଯାହା ଏ ସଂସାରର ସୃଷ୍ଟି ଏବଂ ବିଧ୍ୱଂସକାରକ। ସେହିପରି ପାଇଥାଗୋରାସ୍ କହୁଛନ୍ତି ସଂଖ୍ୟା ହିଁ ଚରମ ବାସ୍ତବତା। ତାଙ୍କ ମତରେ ବ୍ରହ୍ମାଣ୍ଡ ମୌଳିକ ଭାବରେ ଗଠନରେ ଗାଣିତିକ। ସଙ୍ଗୀତ ସମନ୍ୱୟର ଅନୁପାତ, ତାରାମାନଙ୍କର ଜ୍ୟାମିତି, ମାନବ ଶରୀରର ଅନୁପାତ ସବୁକିଛି ଏହାର ଗଭୀରତମ ସ୍ୱରରେ ସଂଖ୍ୟା। ଏବେ ଏହା ପ୍ଲାଟୋଙ୍କ ପାଇଁ କାହିଁକି ଗୁରୁତ୍ୱପୂର୍ଣ୍ଣ? କାରଣ ପାଇଥାଗୋରାସ୍ ଗୋଟିଏ ସିଦ୍ଧାନ୍ତ ପ୍ରଦାନ କରିଥିଲେ ଯାହାକୁ ପ୍ଲାଟୋ ଗ୍ରହଣ କରିବେ ଏବଂ ଏକ ସମ୍ପୂର୍ଣ୍ଣ ତତ୍ତ୍ୱ ବିଜ୍ଞାନରେ ବିସ୍ତାର କରିବେ। ପାଇଥାଗୋରାସ୍ କହିଥିଲେ ଗାଣିତିକ ବସ୍ତୁଗୁଡ଼ିକ ଭୌତିକ ବସ୍ତୁଗୁଡ଼ିକ ଅପେକ୍ଷା ଅଧିକ ବାସ୍ତବ। ସମବାହୁ ତ୍ରିଭୁଜ ଯାହା ଶୁଦ୍ଧ ଜ୍ୟାମିତିରେ ବିଦ୍ୟମାନ ବାଲିରେ ଅଙ୍କିତ ଯେକୌଣସି ତ୍ରିଭୁଜ ଅପେକ୍ଷା ଅଧିକ ବାସ୍ତବ। ଅଙ୍କିତ ତ୍ରିଭୁଜ ଅପୂର୍ଣ୍ଣ, ଆନୁମାନିକ, ନଷ୍ଟଶୀଳ। ଜ୍ୟାମିତିକ ତ୍ରିଭୁଜ ସମ୍ପୂର୍ଣ୍ଣ ଏବଂ ଅପରିବର୍ତ୍ତନୀୟ। ପ୍ଲାଟୋ ଏହି ଅନ୍ତର୍ଦୃଷ୍ଟିକୁ ଗ୍ରହଣ କରନ୍ତି। ଗାଣିତିକ ବସ୍ତୁଗୁଡ଼ିକ ଭୌତିକ ବସ୍ତୁଗୁଡ଼ିକ ଅପେକ୍ଷା ଅଧିକ ବାସ୍ତବ ଏବଂ ଏହାକୁ ସାଧାରଣୀକରଣ କରନ୍ତି। କେବଳ ଗାଣିତିକ ବସ୍ତୁ ନୁହଁ, ସମସ୍ତ ଧାରଣା, ସୌନ୍ଦର୍ଯ୍ୟ, ନ୍ୟାୟ, ସମାନତା, ସୁଗୁଣ ଏସବୁ ସେମାନଙ୍କର ଭୌତିକ ଉଦାହରଣ ଅପେକ୍ଷା ଅଧିକ ବାସ୍ତବ। ଆକୃତି ତତ୍ତ୍ୱ ବା ଥିଓରି ଅଫ୍ ଫର୍ମସ୍ ଏକ ଗଭୀର ଅର୍ଥରେ ପାଇଥାଗୋରାସ୍ଙ୍କ ସିଦ୍ଧାନ୍ତର ବିସ୍ତୃତି। ପ୍ଲାଟୋ ଦାର୍ଶନିକ ରାଜାଙ୍କ ପାଇଁ ପ୍ରସ୍ତୁତି ଶିକ୍ଷା ଭାବରେ ପାଇଥାଗୋରାସ୍ଙ୍କ ପାଠ୍ୟକ୍ରମ ଗଣିତ, ଜ୍ୟାମିତି, ଜ୍ୟୋତିର୍ବିଜ୍ଞାନ, ହାର୍ମୋନିକ୍ସକୁ ଗ୍ରହଣ କରିଥିଲେ। ବିଭାଜିତ ରେଖାରେ ଭୌତିକ ଜଗତ ଏବଂ ଆକାର ତତ୍ତ୍ୱର ସମୀକ୍ଷା ପ୍ଲାଟୋଙ୍କ ଏହି ଅଧ୍ୟୟନରେ ବି ଜ୍ୟାମିତିର ପ୍ରବେଶ ରହିଛି। ଏବଂ ଆଉ ଏକ ପାଇଥାଗୋରାସ୍ ସିଦ୍ଧାନ୍ତ ଅଛି ଯାହା ଆହୁରି ଗଭୀରକୁ ଯାଏ। ପାଇଥାଗୋରାସ୍ ଆତ୍ମାର ସ୍ଥାନାନ୍ତରଣରେ ବିଶ୍ୱାସ କରୁଥିଲେ ଯେ ଆତ୍ମା ଅମର ଏବଂ ଏହା ଜୀବନକାଳ ଶେଷରେ ଶରୀରରୁ ଶରୀରକୁ ଗତି କରେ। ପ୍ଲାଟୋ ଏହାକୁ ଗ୍ରହଣ କରନ୍ତି ଏବଂ ଏହା ଉପରେ ନିଜର ବିଚାର ନିର୍ମାଣ କରନ୍ତି। ତାଙ୍କର ସ୍ମୃତି ତତ୍ତ୍ୱ ଯେ ଶିକ୍ଷା ହେଉଛି ଆତ୍ମା ଜନ୍ମ ପୂର୍ବରୁ ଯାହା ଜାଣିଥିଲା ତାହା ମନେ ରଖିବା, ସିଧାସଳଖ ପାଇଥାଗୋରାସ୍ଙ୍କ ବିଶ୍ୱାସ ଉପରେ ପର୍ଯ୍ୟବେସିତ ପରି ମନେ ହୁଏ। ଆତ୍ମା ରୂପ ଜଗତରେ ବାସ କରିଛି। ଏହା ସମ୍ପୂର୍ଣ୍ଣ ସୌନ୍ଦର୍ଯ୍ୟ, ସମ୍ପୂର୍ଣ୍ଣ ନ୍ୟାୟ, ସମ୍ପୂର୍ଣ୍ଣ ସମାନତା ଦେଖିଛି। ଏହା ଏକ ଶରୀରରେ ଅବତରଣ କରେ ଏବଂ ଭୁଲିଯାଏ, କିନ୍ତୁ ଜ୍ଞାନ ଏବେ ବି ସେଠାରେ ଅଛି, କବର ଦିଆଯାଇଛି। ଶିକ୍ଷା ଦର୍ଶନ ହେଉଛି ମନେ ରଖିବାର ପ୍ରକ୍ରିୟା। ପାଇଥାଗୋରାସ୍ ବିନା ସ୍ମୃତିର କୌଣସି ତତ୍ତ୍ୱ ନାହିଁ
ଏବଂ ସ୍ମୃତିର ତତ୍ତ୍ୱ ବିନା ରୂପଗୁଡ଼ିକର ଜ୍ଞାନ ତତ୍ତ୍ୱକୁ ରକ୍ଷା କରିବା ବହୁତ କଷ୍ଟକର ହୋଇଯାଏ। ତେଣୁ ପାଇଥାଗୋରାସ୍ ପ୍ଲାଟୋଙ୍କ କାହାଣୀରେ ଏକ ମଜବୁତ ମୂଳଦୁଆ ପ୍ରସ୍ତର। ଏବେ ଜଣେ ବହୁତ ଭିନ୍ନ ଦାର୍ଶନିକ, କଠିନ, ଅଧିକ କଠୋର, ଅଧିକ ମୌଳିକ, ଏଲିଆର ପାର୍ମେନାଇଡସ୍। ପ୍ରାୟ 515 ଖ୍ରୀଷ୍ଟପୂର୍ବରେ ଜନ୍ମଗ୍ରହଣ କରିଥିଲେ। ସେ ଗୋଟେ କବିତା ଲେଖିଥିଲେ ଅନ୍ ନେଚର। ସେଥିରେ ତାଙ୍କର ପ୍ରମୁଖ ବିଚାର ପ୍ରଦତ୍ତ, ହ୍ୱାଟ୍ ଇଜ୍ ଇଜ୍, ହ୍ୱାଟ୍ ଇଜ୍ ନଟ୍ କ୍ୟାନଟ୍ ବି। ଯାହା ଅଛି ତାହା ଅଛି, ଯାହା ନାହିଁ ତାହା କେବେ ହୋଇପାରିବ ନାହିଁ। ଶୁଣିଲେ ସରଳ ଲାଗିବ, କିନ୍ତୁ ଯୁକ୍ତିକୁ ଅନୁସରଣ କରନ୍ତୁ। ଯଦି ଯାହା ନାହିଁ ତାହା ହୋଇପାରିବ ନାହିଁ, ତେବେ ପରିବର୍ତ୍ତନ ଅସମ୍ଭବ। କାହିଁକି? କାରଣ ପରିବର୍ତ୍ତନର ଅର୍ଥ ହେଉଛି ଏପରି କିଛି ଅବସ୍ଥାକୁ ପ୍ରାପ୍ତ ହେବା ଯାହା ପୂର୍ବରୁ ନଥିଲା, କିମ୍ବା ଏପରି କିଛି ନ ରହିବା ଯାହା ପୂର୍ବରୁ ଥିଲା। ତେଣୁ ପାର୍ମେନାଇଡସ୍ଙ୍କ ମତରେ ପରିବର୍ତ୍ତନ ଏକ ଭ୍ରମ। ଆଉ ଯଦି ପରିବର୍ତ୍ତନ ଏକ ଭ୍ରମ, ତେବେ କୌଣସି ଜିନିଷ ଧ୍ୱଂସପ୍ରାପ୍ତ ହେବା ଏବଂ କୌଣସି ନୂତନ ସୃଷ୍ଟି ବିଭ୍ରମ। ତେଣୁ ଘଟଣା ବହୁଳ ଏ ଜଗତ, ପରିବର୍ତ୍ତନ ଭରାଏ ସଂସାର, ପ୍ରବାହିତ ନଦୀ, ପରିବର୍ତ୍ତିତ ଋତୁ, ବୃଦ୍ଧାବସ୍ଥା ଏବଂ ମୃତ୍ୟୁବରଣ କରିବାର ଜଗତ ଏକ ଭ୍ରମ। ପ୍ରକୃତ ବାସ୍ତବତା, ଯାହାକୁ ପାର୍ମେନାଇଡସ୍ ବିଇଂ ବୋଲି କୁହନ୍ତି, ତାହା ଏକ ଅପରିବର୍ତ୍ତନୀୟ, ଅନନ୍ତ, ଅବିଭାଜ୍ୟ, ସମ୍ପୂର୍ଣ୍ଣ। ଇନ୍ଦ୍ରିୟ ଗୁଡ଼ିକ ଆମକୁ ପରିବର୍ତ୍ତନ ଦେଖାନ୍ତି। ତେଣୁ ଇନ୍ଦ୍ରିୟ ଗୁଡ଼ିକ ମିଛ କୁହନ୍ତି, ସେମାନେ ମିଥ୍ୟାର ବାହକ। କେବଳ ତର୍କ ସତ୍ୟ ସତ୍ତାକୁ ପ୍ରକାଶ କରେ। ବର୍ତ୍ତମାନ ଅନୁଭବ କରନ୍ତୁ ଏହା ପ୍ଲାଟୋଙ୍କ ମାନସରେ କେତେ ଗଭୀର ଭାବରେ ପ୍ରବେଶ କରେ। ଆକାର ବା ଫର୍ମ ଅନନ୍ତ, ଅପରିବର୍ତ୍ତନୀୟ, ଅବିଭାଜ୍ୟ, କେବଳ ଯୁକ୍ତି ଦ୍ୱାରା ସୁଗମ। ଆଭାସର ଜଗତ ପରିବର୍ତ୍ତନଶୀଳ, ବହୁବିଧ, ପ୍ରତାରଣାମୂଳକ, କେବଳ ଇନ୍ଦ୍ରିୟ ଗୁଡ଼ିକ ପାଇଁ ସୁଗମ। ଏହା ହେଉଛି ପାର୍ମେନାଇଡସ୍ଙ୍କ ଚିନ୍ତାଧାରାର ପ୍ରତିଫଳନ। ପ୍ଲାଟୋ ମୌଳିକ ପାର୍ମେନାଇଡସ୍ ଅନ୍ତର୍ଦୃଷ୍ଟିକୁ ଗ୍ରହଣ କରନ୍ତି। ସତ୍ୟ ସତ୍ତା ଅନନ୍ତ ଏବଂ ଅପରିବର୍ତ୍ତନୀୟ। ଇନ୍ଦ୍ରିୟ ଗୁଡ଼ିକ ମିଛ କୁହନ୍ତି। କେବଳ ତର୍କ ସତ୍ୟ ପ୍ରକାଶ କରେ। କିନ୍ତୁ ଏଇଠି ପ୍ଲାଟୋ ନିଜ ସିଦ୍ଧାନ୍ତରେ ଟିକେ ପରିବର୍ତ୍ତନ କରିଛନ୍ତି। ପାର୍ମେନାଇଡସ୍ଙ୍କ ପାଇଁ ସତ୍ତା ଏକ, ପ୍ଲାଟୋଙ୍କ ପାଇଁ ସତ୍ତା ଅନେକ। ଅନେକ ରୂପ, ପ୍ରତ୍ୟେକ ଅନନ୍ତ ଏବଂ ଅପରିବର୍ତ୍ତନୀୟ। କିନ୍ତୁ ବିଚାରର ମୌଳିକ ଭିତ୍ତି ହେଲା ଇନ୍ଦ୍ରିୟ ଲବ୍ଧ ଜ୍ଞାନ ମିଥ୍ୟା, ଯାହା ପାର୍ମେନାଇଡସ୍ଙ୍କ ବିଚାର ସହିତ ସମାନ। ଏଠାରେ ଏକ ପ୍ଲାଟୋନିକ୍ ସଂଳାପ ବା ଡାଇଲଗ୍ସ ମଧ୍ୟ ଅଛି, ଯାହା ପାର୍ମେନାଇଡସ୍ଙ୍କ ନାମରେ ନାମିତ। ଏଥିରେ ଜଣେ ବୟସ୍କ ପାର୍ମେନାଇଡସ୍ ଜଣେ ଯୁବକ ସକ୍ରେଟିସ୍କୁ ଭେଟି ଫର୍ମ ତତ୍ତ୍ୱକୁ ବିନାଶକାରୀ ସମାଲୋଚନାର ଶିକାର କରନ୍ତି। ପ୍ଲାଟୋ ଉଲ୍ଲେଖନୀୟ ଭାବରେ ତାଙ୍କ ନିଜସ୍ୱ ତତ୍ତ୍ୱର ସମାଲୋଚନାକୁ ସେହି ବ୍ୟକ୍ତିଙ୍କ ନାମରେ ନାମିତ ଏକ ସଂଳାପରେ ଲେଖିଥିଲେ, ଯାହାଙ୍କ ଚିନ୍ତାଧାରା ତାଙ୍କୁ ପ୍ରେରଣା ଦେଇଥିଲା। ଏହା ସର୍ବୋଚ୍ଚ କ୍ରମର ବୌଦ୍ଧିକ ସଚ୍ଚୋଟତା। ଏବେ ଏକ ସହରର କଥା, ଯାହା ପ୍ଲାଟୋଙ୍କ ଦର୍ଶନକୁ ପ୍ରଭାବିତ କରିଥିଲା। ସ୍ପାର୍ଟା। ଆଥେନ୍ସ ଆଉ ସ୍ପାର୍ଟା ଗ୍ରୀସର ଦୁଇଟି ମହାନ ଶକ୍ତି ଥିଲେ ଏବଂ ଦୁହେଁ ପ୍ରାୟ ପ୍ରତ୍ୟେକ କ୍ଷେତ୍ରରେ ବିପରୀତ ଥିଲେ। ଆଥେନ୍ସ ଗଣତାନ୍ତ୍ରିକ, ବାଣିଜ୍ୟିକ, କଳାତ୍ମକ, ବ୍ୟକ୍ତିବାଦୀ, ମୁକ୍ତ। ସ୍ପାର୍ଟା ସାମରିକ, ସମଷ୍ଟିବାଦୀ, ଶୃଙ୍ଖଳିତ, ପଦାନୁକ୍ରମିକ। ଆଥେନ୍ସ ଦର୍ଶନ, ନାଟକ, ଗଣତନ୍ତ୍ର ସୃଷ୍ଟି କରିଥିଲା। ସ୍ପାର୍ଟା ସୃଷ୍ଟି କରିଥିଲା ସୈନିକ। ତଥାପି ଆଥେନ୍ସର ପ୍ଲାଟୋ ସ୍ପାର୍ଟାକୁ ପ୍ରଶଂସାର ନିକଟତର ଦୃଷ୍ଟିରେ ଦେଖୁଥିଲେ। କାହିଁକି? କାରଣ ସ୍ପାର୍ଟା ଏପରି ଏକ ସମସ୍ୟାର ସମାଧାନ ଦେଇଥିଲା ଯାହା ଆଥେନ୍ସ କରିପାରିନଥିଲା। ସ୍ପାର୍ଟାରେ କୌଣସି ଗୋଷ୍ଠୀ ନଥିଲା। କୌଣସି ଡେମାଗୋଗ ଉଠି ଭିଡ଼କୁ ନିୟନ୍ତ୍ରଣ କରିପାରିନଥିଲେ। କୌଣସି ଧନୀ ବ୍ୟବସାୟୀ ରାଜନୈତିକ ଶକ୍ତି କିଣିପାରିବା କ୍ଷମତା ନଥିଲା। ନାଗରିକମାନଙ୍କୁ ଜନ୍ମରୁ ବ୍ୟକ୍ତିଗତ ସ୍ୱାର୍ଥକୁ ଜନସାଧାରଣଙ୍କ ମଙ୍ଗଳ ପାଇଁ ଉତ୍ସର୍ଗ କରିବା ପାଇଁ ତାଲିମ ଦିଆଯାଉଥିଲା। ସ୍ପାର୍ଟାନ୍ ଶିକ୍ଷା ଆଗୋଗେ 7 ବର୍ଷ ବୟସରୁ ଆରମ୍ଭ ହେଉଥିଲା। ପୁଅମାନଙ୍କୁ ସେମାନଙ୍କ ପରିବାରରୁ ଦୂରେଇ ନେଇ ସାମୂହିକ ଭାବେ ରଖାଯାଉଥିଲା। ସେମାନଙ୍କୁ ଶୃଙ୍ଖଳା, ସହନଶୀଳତା, ରାଷ୍ଟ୍ର ପ୍ରତି ବିଶ୍ୱସ୍ତତାର ତାଲିମ ଦିଆଯାଉଥିଲା।
ପ୍ଲାଟୋଙ୍କ ଶାସକ ଏବଂ ସୈନିକ ଅଭିଭାବକ ଶ୍ରେଣୀ ସେମାନଙ୍କ ପରିବାର ସନ୍ତାନଙ୍କୁ କାଢ଼ି ନିଆଯାଇଛି, ସେମାନଙ୍କୁ ସାମୂହିକ ଭାବରେ ପାଳିତ କରାଯାଉଛି, ପିଲାଦିନରୁ ତାଲିମ ପ୍ରାପ୍ତ ହେଉଛନ୍ତି ସେମାନେ, କୌଣସି ବ୍ୟକ୍ତିଗତ ସମ୍ପତ୍ତି ଦିଆଯାଇ ନାହିଁ। ଏହା ହେଉଛି ଆଥେନିଆନ୍ ଦାର୍ଶନିକ ପ୍ଲାଟୋଙ୍କ ଦ୍ୱାରା ସ୍ପାର୍ଟାନ୍ ବ୍ୟବସ୍ଥାର ଆଦର୍ଶୀକରଣ। ପ୍ଲାଟୋ ଏଠାରେ କେବଳ ସ୍ପାର୍ଟାକୁ ନକଲ କରୁନାହାନ୍ତି, ସେ ଏହାକୁ ସଂଶୋଧନ କରୁଛନ୍ତି। ସ୍ପାର୍ଟାରେ ଶୃଙ୍ଖଳିତ ସୈନିକମାନେ ସୃଷ୍ଟି ହୋଇଥିଲେ, ଯେଉଁମାନେ ପ୍ରଶ୍ନ ନକରି ରାଜ୍ୟ ସେବା କରିଥିଲେ। ପ୍ଲାଟୋ ଚାହାନ୍ତି ଯେ ଶୃଙ୍ଖଳିତ ଦାର୍ଶନିକମାନେ କୌଣସି ସାଲିସ ନ କରି ସତ୍ୟର ସେବା କରନ୍ତୁ। ସ୍ପାର୍ଟାର ଶିକ୍ଷା ଯୋଦ୍ଧା ସୃଷ୍ଟି କରିଥିଲା, ପ୍ଲାଟୋଙ୍କ ଶିକ୍ଷା ଦାର୍ଶନିକ ରାଜାମାନଙ୍କୁ ସୃଷ୍ଟି କରିବାରେ ସହାୟକ। ସ୍ପାର୍ଟା ପ୍ରସ୍ତୁତ କରିଥିଲା କଙ୍କାଳ, ପ୍ଲାଟୋ ଏହାକୁ ଦର୍ଶନ ସହିତ ସଜ୍ଜିତ କରିଛନ୍ତି। ଖ୍ରୀଷ୍ଟପୂର୍ବ 404ରେ ଯେତେବେଳେ ପ୍ଲାଟୋ 23 ବର୍ଷ ବୟସରେ ଥିଲେ, ସ୍ପାର୍ଟା ପେଲୋପୋନେସିଆନ୍ ଯୁଦ୍ଧରେ ଏଥେନ୍ସକୁ ପରାସ୍ତ କରିଥିଲା। ଯେଉଁ ଗଣତନ୍ତ୍ର ସକ୍ରେଟିସ୍କୁ ହତ୍ୟା କରିଥିଲା ତାହା ପୂର୍ବରୁ ଏକ ଆହତ ଗଣତନ୍ତ୍ର ଥିଲା। ଏକ ସହର ଯାହା ଏକ ବିପର୍ଯ୍ୟୟକାରୀ ଯୁଦ୍ଧରେ ହାରିଯାଇଥିଲା, ଯାହା ଭୟ ଏବଂ ଗୋଷ୍ଠୀ ଦ୍ୱାରା ଶାସିତ ହେଉଥିଲା, ପ୍ଲାଟୋ ଦେଖିଥିଲେ ଯେ ଗଣତନ୍ତ୍ର ଆଥେନ୍ସକୁ ସାମରିକ ବିପର୍ଯ୍ୟୟ ଏବଂ ତାପରେ ନ୍ୟାୟିକ ହତ୍ୟା ଆଡ଼କୁ ନେଇଯାଇଥିଲା, ଏବଂ ସ୍ପାର୍ଟା ଏହାର ସମସ୍ତ କଠୋରତା ସତ୍ତ୍ୱେ ଜିତିଥିଲା। ତେଣୁ ହୁଏତ ପଦାନୁକ୍ରମ ଏବଂ ଶୃଙ୍ଖଳା ଏବଂ ସାମୂହିକ ଜ୍ଞାନ ପାଇଁ ବ୍ୟକ୍ତିଗତ ସ୍ୱାର୍ଥର ତ୍ୟାଗ ଏତେ ଭୟଙ୍କର ଧାରଣା ନଥିଲା। ପ୍ଲାଟୋଙ୍କ ରାଜ୍ୟର ପରିକଳ୍ପନା ମଧ୍ୟ ପେଲୋପୋନେସିଆନ୍ ଯୁଦ୍ଧର ବିପକ୍ଷରେ ତାଙ୍କର ଉତ୍ତର। ସେ ନିଜ ସହର ଏଥେନ୍ସ ପାଇଁ ଏହିପରି ଶାସନ ବ୍ୟବସ୍ଥାର ପରିକଳ୍ପନା କରିଥିଲେ। ଏବେ ନିଜ ପରିକଳ୍ପିତ ଗଣରାଜ୍ୟରେ ପ୍ଲାଟୋ 3ଟି ଶ୍ରେଣୀ ଶାସକ, ଯୋଦ୍ଧା, ଉତ୍ପାଦକ ବର୍ଣ୍ଣନା କରିବା ପରେ ଏକ ବ୍ୟବହାରିକ ସମସ୍ୟାର ସମ୍ମୁଖୀନ ହୁଅନ୍ତି। ଏହି ପଦାନୁକ୍ରମକୁ ଜନତା କିପରି ଗ୍ରହଣ କରିବେ? ଆପଣ କିପରି ଜଣେ କୃଷକର ପୁଅକୁ ଚାଷୀ ରହିବାକୁ ଏବଂ ଜଣେ ଦାର୍ଶନିକର ପୁଅକୁ ଶାସନ କରିବାକୁ ବିନା ଅସନ୍ତୋଷ ଓ ବିଦ୍ରୋହରେ ରାଜି କରାଇବେ? ପ୍ଲାଟୋଙ୍କ ଉତ୍ତର ଅସହଜ ଏବଂ ସେ ଏହା ଜାଣନ୍ତି। ସେ ଏକ ମହାନ ମିଥ୍ୟା ବା ନୋବେଲ ଲାଏ ନାମରେ ଗୋଟିଏ ପ୍ରସ୍ତାବ ଦିଅନ୍ତି, ଏକ ପୌରାଣିକ କଥା ଯାହା ପିଲାଦିନରୁ ସମସ୍ତ ନାଗରିକଙ୍କୁ କୁହାଯାଇଥାଏ, ଯାହା ସାମାଜିକ ବ୍ୟବସ୍ଥାକୁ ବ୍ୟାଖ୍ୟା କରେ ଯଥାର୍ଥ ଭାବେ। କଥାଟି ଏହିପରି: ଯେତେ ସବୁ ନାଗରିକ ଏଥେନ୍ସରେ ଜନ୍ମଗ୍ରହଣ କରନ୍ତି, ସେମାନେ ସହରର ସନ୍ତାନ, ଭାଇ ଏବଂ ଭଉଣୀ, କିନ୍ତୁ ଯେତେବେଳେ ଦେବତାମାନେ ପ୍ରତ୍ୟେକ ବ୍ୟକ୍ତିକୁ ଗଠନ କଲେ, ସେମାନେ ସେମାନଙ୍କ ଆତ୍ମାରେ ବିଭିନ୍ନ ଧାତୁ ମିଶ୍ରଣ କଲେ। ଶାସନ କରିବାକୁ ଯୋଗ୍ୟ ଲୋକଙ୍କ ଆତ୍ମାରେ ସୁନା, ଯୋଦ୍ଧା ହେବାକୁ ଯୋଗ୍ୟ ଲୋକଙ୍କ ଆତ୍ମାରେ ରୂପା, କୃଷକ ଓ କାରିଗର ହେବାକୁ ଯୋଗ୍ୟ ଲୋକଙ୍କ ଆତ୍ମାରେ ପିତ୍ତଳ ଓ ଲୁହା। ନଗରର ପଦାନୁକ୍ରମ ଆତ୍ମାର ପଦାନୁକ୍ରମକୁ ପ୍ରତିଫଳିତ କରେ। ସୁନାର ଆତ୍ମା ଶାସନ କରନ୍ତି କାରଣ ସେମାନେ ଭଲର ରୂପ ବା ଫର୍ମ ଅଫ୍ ଗୁଡ୍କୁ ଅନୁଭବ କରନ୍ତି। ରୂପାର ଆତ୍ମା ସୁରକ୍ଷା କରନ୍ତି କାରଣ ସେମାନଙ୍କ ପାଖରେ ଆତ୍ମବଳ ଓ ସାହସ ଅଛି। ପିତ୍ତଳର ଆତ୍ମା ଉତ୍ପାଦନ କରେ କାରଣ ସେମାନେ ଭୋକ ଏବଂ ବ୍ୟବହାରିକ ଦକ୍ଷତା ଦ୍ୱାରା ପରିଚାଳିତ ହୁଅନ୍ତି। ବର୍ତ୍ତମାନ ପ୍ଲାଟୋ ଏପରି ଏକ ଜିନିଷ ଯୋଡ଼ନ୍ତି ଯାହା ଏହି ପୌରାଣିକ କଥାର ଭେଦଭାବର ଗନ୍ଧକୁ ଆଂଶିକ ଭାବରେ କମେଇ ଦିଏ। ପିତ୍ତଳ ପିତାମାତାଙ୍କ ଔରସରୁ ଏକ ସୁନା ଆତ୍ମା ଜନ୍ମ ନେଇପାରେ, ସୁବର୍ଣ୍ଣ ପିତାମାତାଙ୍କ ଔରସରୁ ଏକ ପିତ୍ତଳ ଆତ୍ମା ଜନ୍ମ ନେଇପାରେ। ଧାତୁଗୁଡ଼ିକ ଆତ୍ମାରେ ଅଛି, ରକ୍ତରେ ନୁହେଁ। ଯଦି ଜଣେ କୃଷକର ପିଲା ସୁନାର ଚିହ୍ନ ଦେଖାଏ, ଦାର୍ଶନିକ ସ୍ୱଭାବ, ସତ୍ୟର ପ୍ରେମ, ଇନ୍ଦ୍ରିୟାତୀତ ଭାବରେ ଯୁକ୍ତି କରିବାର କ୍ଷମତା, ତେବେ ସେହି ପିଲାକୁ ଶାସକ ଶ୍ରେଣୀକୁ ଉନ୍ନୀତ କରାଯିବା ଉଚିତ। ଯଦି ଜଣେ ଶାସକର ପିଲା ପିତ୍ତଳର ଚିହ୍ନ ଦେଖାଏ, ଭୋକ ଦ୍ୱାରା ପରିଚାଳିତ, ସତ୍ୟ ପ୍ରତି ଅନାଗ୍ରହୀ, ତେବେ ସେହି ପିଲାକୁ ଉତ୍ପାଦକ ଶ୍ରେଣୀକୁ ସ୍ଥାନାନ୍ତରିତ କରାଯିବା ଉଚିତ। ପଦାନୁକ୍ରମ ନୀତିଗତ ଭାବରେ ପ୍ରକୃତି ଉପରେ ଆଧାରିତ, ଜନ୍ମ ଉପରେ ନୁହେଁ। ବର୍ତ୍ତମାନ ଏକ କୌତୂହଳ ସୃଷ୍ଟିକାରୀ ପ୍ରଶ୍ନ: ଏହା କ'ଣ ଭାରତୀୟ ଜାତି ବ୍ୟବସ୍ଥା ସହିତ ସମାନ?
समानता और पार्थक्य उभय रही। प्रथमे समानता। प्रथम उभय व्यवस्था असमानतार समर्थक, समस्ते समान नुहंती। द्वितीय उभय व्यवस्था जन्म गोष्ठी अनुसार सामाजिक कार्य प्रदान करे। ब्राह्मण क्षत्रिय वैश्य शूद्र शासक योद्धा व्यवसायी उत्पादक कार्यक्षम वर्गगुड़िक आश्चर्यजनक भाव समांतराल। तृतीय उभय व्यवस्था एक आदि भौतिक बा पवित्र कहानी माध्यम क्रम को यथार्थ करे। जाति व्यवस्था पुरुष सूक्त व्यवहार करे। ब्रह्म पुरुष जार विभिन्न शरीर भिन्न भिन्न वर्ण होईगला, शरीर विभिन्न अंश भिन्न भिन्न वर्ण भाव चिन्हित कराଯାଇଛି। सेपरि प्लाटो धातुरे पौराणिक व्यवहार करती। देवता माने आत्मारे विभिन्न पदार्थ मिश्रण करती। उभय पछरे रही पौराणिक कहानी जहाँ क्रम विभाग को प्राकृतिक एवं अनिर्वार्य अनुभव कराए। चतुर्थरे उभय व्यवस्था सेमानंकर ऐतिहासिक अभ्यास क्रमे वंशानुक्रमिक होईगला। प्लाटोंक जिद सत्वे जे सुना कंसा पितामाता जन्म हो पारिबो अभ्यास रे जेकोसी व्यवस्था शासकों संतान माने शासक रहिया को प्रवृत्त हुअंती। यही समानता केवल ऊपर स्तर नुहे, यह एक गभीर इंगित करे। विभिन्न संस्कृति मध्य गढ़ी उठी पदानुक्रमिक समाज सबू समान यथार्थता खोजा चेष्टा करती। एवं पार्थक्य। प्रथम, प्लेटोंक व्यवस्था नीतिगत भाव में स्पष्ट योग्यतावादी। धातुर पौराणिकता रक्तगत वंश विषय नुहे, यह आत्मार प्रकृति विषय। दार्शनिक क्षमता देखाउथुवा शूद्रर संतान को प्लाटोंक व्यवस्था शासक करा उचित। जाति व्यवस्था जेपरि ऐतिहासिक भाव कठिन होइथिला, एही प्रकार गतिशीलता को प्राय असंभव कर देइथिला एवं शेष में यह धर्मशास्त्रीय भाव में अवैध कर देइथिला। द्वितीय, प्लाटोंक पदानुक्रम स्पष्ट भाव में वंशानुक्रमिक नुहे। से प्रस्ताव दियंती जे क्षमतार वंशजनित संग्रह को रोकियापाई अभिभावक श्रेणीर कौन व्यक्तिगत परिवार नाही। जाति व्यवस्था यार ठीक विपरीत, यह जन्म द्वारा गठित। प्लाटोंक अनुसार पदानुक्रमक लक्ष्य हेउची सहरर मंगल। शासक माने निजस्व लाभ पर शासन करती ना, बरं से माने केवल यह अनुभव करें जे समस्त प्रकृत में कौन भल, कारण से माने दार्शनिक राजा। ऐतिहासिक जातिवाद रे पदानुक्रम उच्च जातिर स्वार्थ पर काम करुला। यह सेवार नुह बरं सुविधार एक संगठन थिला। इतिहास तो यह ही कहे। किंतु एठारे एक सचोट निष्कर्ष है, प्लाटोंक तत्व यार उद्देश्य जेते महान हेउ से जहाँ विरोध करने को दाबी करथिले ताहार विजय रही। जेतेबेले आपण आत्मार गुणवत्ता उपर आधारित एक पदानुक्रम सृष्टि करती, जदिओ आपण कहती जे यह वंशानुक्रमिक नुहे, किंतु आपण जो व्यवस्था सृष्टि करिसंती ताहा क्रमे वंशानुक्रमिक होइजिवो। शासक माने सेमानंक संतान मानंक सुना आत्मा पाइया को निश्चित करिवार उपाय करिवे। सुना आत्मा द्वारा सुना आत्मा पक्षरे परीक्षा डिजाइन कराजिवो। आम्बेडकर जे पाश्चात्य दर्शन को गभीर भाव अध्ययन करथिले या स्पष्ट भाव में देखिथिले। से युक्ति करथिले जे कौनसी व्यवस्था जहाँ मानवता को कार्यक्षम वर्ग रे विभक्त करे एवं लोकों को सही वर्ग रे नियुक्त करे, जेते दार्शनिक यथार्थता थिले मध्य समान अन्याय आड़क प्रवृत्त हुए। प्लाटो मनु नुहंती, किंतु दुहे समान प्रश्न पचारुचंती एवं समान व्यवस्था चाहूँगी। पार्थक्य नीति रे रही, समानता संभाव्य परिणाम रे रही। दर्शन एक तत्व को यार निजस्व प्रभाव रक्षा करना ही। मन रखंतु जे जेतेबेले आमे अरिस्टटल विषय देखिबा, से महिला एवं दास मानक विषय रे एपरि किछि कहिबे जहाँ आपनको आश्चर्य और भयभीत करिवो। कारण सर्वोत्तम मस्तिष्क मध्य समय चक्रु बाहरी पारे नाही।